ବିରୋଧୀଙ୍କୁ ଭାରି ପଡ଼ୁଛନ୍ତି ପାଣ୍ଡିଆନ। ସମସ୍ତଙ୍କ ଟାର୍ଗେଟରେ କେବଳ କାର୍ତ୍ତିକ, ମୋଦି ଶାହାଙ୍କ ଠାରେ ଯୋଗୀ ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ କେବଳ ତାମିଲ ଅଫିସର ହଟାଇବାକୁ ପ୍ରସଙ୍ଗ କରିଛନ୍ତି। ପୁରା ବିଜେପି କେବଳ ପାଣ୍ଡିଆନଙ୍କୁ ମୁଦା କରି ନିର୍ବାଚନ ଲଢୁଛି। ଯେତେ ସଭା ଯେତେ ପ୍ରଚାର ହେଉଛି, ସବୁଠି କେବଳ ପାଣ୍ଡିଆନ ଆଉ ପାଣ୍ଡିଆନ। ଲାଗୁଛି ଯେମିତି ରାଜ୍ୟରେ ପାଣ୍ଡିଆନଙ୍କୁ ଛାଡ଼ି ବିରୋଧୀ ଦଳ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। ଏଥିରୁ କାର୍ତ୍ତିକଙ୍କ ଲୋକପ୍ରିୟତା ରଣନୀତି ସ୍ପଷ୍ଟ ବୁଝା ପଡ଼ୁଥିବା ଚର୍ଚ୍ଚା ହେଉଛି। ଚାକିରିରେ ଥିବାବେଳେ ଚର୍ଚ୍ଚାରେ, ଚାକିରି ଛାଡ଼ି ବିଜେଡିରେ ମିଶିଲେ ବି ଚର୍ଚ୍ଚାରେ। ଗଲା 2 ବର୍ଷ ହେଲାଣି ଓଡ଼ିଶା ରାଜନୀତିରେ କେବଳ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବାକୁ ଦଳର ମଙ୍ଗ ଧରିଛନ୍ତି ପାଣ୍ଡିଆନ। ତାଙ୍କ ନେତୃତ୍ୱରେ ଏଥର ବିଜେଡି ନିର୍ବାଚନ ଲଢୁଥିବା ଜଣାପଡ଼ୁଛି। ଯଦିଓ ସେ ବାରମ୍ବାର ଏହାକୁ ଖଣ୍ଡନ କରି ନବୀନଙ୍କ ନେତୃତ୍ୱରେ ନିର୍ବାଚନ ଲଢାଯାଉଥିବା କହିଛନ୍ତି, କିନ୍ତୁ ଅସଲରେ ତାଙ୍କ ପଛରେ ବିରୋଧୀ ଦଳ ଯେମିତି ପଡ଼ିଛି, ତାହା ହିଁ ତାଙ୍କ ଦକ୍ଷତାକୁ ପରିପ୍ରକାଶ କରୁଛି। ଯେବେଠୁ ସେ ରାଜନୀତିକୁ ଆସିଛନ୍ତି, ତାଙ୍କୁ ନେଇ ଚର୍ଚ୍ଚା ଥମିବାର ନା ଧରୁନି। ଏପରିକି ଚଳିତ ନିର୍ବାଚନରେ ପାଣ୍ଡିଆନ ହିଁ ଏକମାତ୍ର ନ୍ୟୁଜ୍ ମେକର। ପ୍ରଧାନମନ୍ତ୍ରୀ ମୋଦି ଆସି ତାଙ୍କୁ ଟାର୍ଗେଟ୍ କରିବା ପରେ ପାଣ୍ଡିଆନଙ୍କ ଲୋକପ୍ରିୟତା ବଢ଼ୁଛି ସିନା, କମିବାର ନା ହିଁ ଧରୁନି। ଯିଏ ଯାହା କହୁଛି କହୁ, କାର୍ତ୍ତିକ ପ୍ରଚାର କମାଣ୍ଡ ଧରିବା ପରେ ବିରୋଧୀ ଦଳ ଛାନିଆ। ସେ ମଞ୍ଚକୁ ଚଢ଼ିଲେ ଏରିଆ କମ୍ପୁଛି। ଗୋଟିଏ ଦିନରେ 10ରୁ ଅଧିକ ଜନସଭାକୁ ସମ୍ବୋଧିତ କରି ପାଣ୍ଡିଆନ ବିଜେଡିର ପ୍ରଚାରକୁ ଜୋରଦାର କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ତଥ୍ୟକୁ ନେଇ ପ୍ରଚାର କରୁଛନ୍ତି। ବିରୋଧୀ ଦଳକୁ କଟାକ୍ଷ କରି ନବୀନ ସରକାର ଓଡ଼ିଶାରେ କ'ଣ କରୁଛି ତାହାର ପୁରା ଚିଠା ଦେଉଛନ୍ତି, ଯାହାର ଉତ୍ତର ବିଜେପି ପାଖରେ ନାହିଁ। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ଛତିଶଗଡ଼ ପ୍ରେମ ହେଉ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଏରିଆରେ ଜାତୀୟ ରାଜପଥ ମରାମତି ପ୍ରସଙ୍ଗ, ପୁରୀ ପରିକ୍ରମା ପ୍ରକଳ୍ପ ହେଉ କି ଏକାମ୍ର କ୍ଷେତ୍ରର ଉନ୍ନୟନ ପ୍ରକଳ୍ପ ପ୍ରସଙ୍ଗରେ ପାଣ୍ଡିଆନ ବିଜେପିର ପୋଲ ଖୋଲିଛନ୍ତି। ମୁକୁ ଅପରାଜିତା ଜୟ ପଣ୍ଡାଙ୍କ ଠାରୁ ନେଇ ଏମିତି କେଉଁ ନେତା ବିଜେପିରେ ନାହାନ୍ତି ଯାହାଙ୍କୁ କାର୍ତ୍ତିକ ଟାର୍ଗେଟ୍ କରିନାହାନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ପାଣ୍ଡିଆନଙ୍କ ନେତୃତ୍ୱରେ ବିଜେଡି କ୍ଲିନ୍ ସୁଇପ୍ କରିବା ମୋର ଦେଖାଦେଉଛି। ତେବେ ବିରୋଧୀଙ୍କ ଟାର୍ଗେଟ୍ ବନାମ ପାଣ୍ଡିଆନଙ୍କ ଡିଫେନ୍ସ ଲୋକଙ୍କ ଉପରେ କି ପ୍ରଭାବ ପକାଉଛି ଦେଖିବାକୁ ବାକି ରହିଲା। ରିପୋର୍ଟ ଆଜି ଲାଇଭ।